ଅନଲାଇନ୍ କାଳାଂଶକୁ ସ୍ୱାଗତ। ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ, ପ୍ରସଙ୍ଗ ଇତିହାସ ବିଷୟରେ ଧାରଣା, ଉପପ୍ରସଙ୍ଗ ପ୍ରାକୃତିକ ବୈଶିଷ୍ଟ୍ୟ। ପୂର୍ବରୁ ଆମେ ପ୍ରାକୃତିକ ବିଭାଗ ବିଷୟରେ ଜାଣିଛେ। ମୁଁ କିଛି ପ୍ରଶ୍ନ ପଚାରୁଛି। 1 ନମ୍ବର ପ୍ରଶ୍ନ, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି? ଉତ୍ତର, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। 2 ନମ୍ବର ପ୍ରଶ୍ନ, 6ଟି ପ୍ରାକୃତିକ ଅଞ୍ଚଳ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳର ନାମ କ'ଣ? ଉତ୍ତର, 6ଟି ପ୍ରାକୃତିକ ଅଞ୍ଚଳ ମଧ୍ୟରୁ ବୃହତ୍ତମ ପ୍ରାକୃତିକ ଅଞ୍ଚଳର ନାମ କେନ୍ଦ୍ରସ୍ଥ ମାଳଭୂମି ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳର ନାମ ପଶ୍ଚିମସ୍ଥ ମରୁଭୂମି। ଉପପ୍ରସଙ୍ଗ ପ୍ରାକୃତିକ ବୈଶିଷ୍ଟ୍ୟ। ଭାରତ ଇତିହାସକୁ ଏହାର ପ୍ରାକୃତିକ ବିଭାଗଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ଭାରତର 4ଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ଏଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତେବେ ଏଠାରେ କୁହାଗଲା, ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଛି। ସେଗୁଡ଼ିକ ମଧ୍ୟରୁ 4ଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। 1 ନମ୍ବର, ପାର୍ବତ୍ୟ ଅଞ୍ଚଳ। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ୍ କରୁଅଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳସମ୍ପଦରେ ପରିପୂର୍ଣ୍ଣ। ଏହି ସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତି ପୂର୍ଣ୍ଣ। ତେବେ ଏଠାରେ କୁହାଗଲା, ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ ଭାରତର ଉତ୍ତର ସୀମାରେ ଅବସ୍ଥିତ ଏବଂ ଏହି ପର୍ବତ ଶ୍ରେଣୀର କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ୍ କରୁଛି ବା ଅଲଗା କରୁଛି। ଏହି ପର୍ବତମାଳାର ପାଦଦେଶୀୟ ଅଞ୍ଚଳ, ପାଦଦେଶୀୟ ଅଞ୍ଚଳ କହିଲେ ଏହାର ତଳଭାଗର ଅଞ୍ଚଳ, ସେଇ ଅଞ୍ଚଳର ମୃତ୍ତିକା ଉର୍ବର ବା ଅତ୍ୟନ୍ତ ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହି ସବୁ ସୁବିଧା ଥିବାରୁ ସେହି ଅଞ୍ଚଳରେ ବା ସେହି ଅଞ୍ଚଳଟି କୃଷି ଉପଯୋଗୀ ଏବଂ ଜନବସତିରେ ପରିପୂର୍ଣ୍ଣ। ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ଗିରିପଥରେ ବା ଏହି ଗିରିପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ତେବେ ଏହି ଅତି ଉଚ୍ଚ ହିମାଳୟ ପର୍ବତମାଳାର ଉପସ୍ଥିତି ଯୋଗୁଁ ବା ତାର ଅବସ୍ଥିତି ଯୋଗୁଁ ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର ବା ସେହି ଦିଗରୁ ଭାରତକୁ ପ୍ରବେଶ କରିବାଟା କଷ୍ଟକର ହେଉଛି। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା କେତେକ ସଂକୀର୍ଣ୍ଣ ଗିରିପଥ ରହିଛି ଏବଂ ସେଇ ଗିରିପଥ ଦେଇ ବିଭିନ୍ନ ସମୟରେ ବ୍ୟବସାୟୀ, ପରିବ୍ରାଜକ ଏବଂ ଆକ୍ରମଣକାରୀମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବତଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଘନ ଜଙ୍ଗଲ ପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତେବେ ଏଠାରେ କୁହାଗଲା, ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରୁ, ସରି, ଦୁଃଖିତ, ତେବେ ଏଠାରେ କୁହାଗଲା, ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଏବଂ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ ଏବଂ ସେହି ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। ଏହି ପଶ୍ଚିମଘାଟ ପାର୍ବତ୍ୟମାଳା ଅଞ୍ଚଳରେ ପ୍ରଚୁର ବର୍ଷା ହୁଏ ବା ସେହି ଅଞ୍ଚଳରେ ପ୍ରଚୁର ବର୍ଷା ହେବା ଫଳରେ ସେହି ଅଞ୍ଚଳଟି ଘନ ଜଙ୍ଗଲପୂର୍ଣ୍ଣ ଥାଏ ଏବଂ ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର ଥାଏ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ଗୃହପାଠ। 1 ନମ୍ବର ପ୍ରଶ୍ନ, ହିମାଳୟ ପର୍ବତ ଶ୍ରେଣୀ ଭାରତର କେଉଁ ସୀମାରେ ଅବସ୍ଥିତ? 2 ନମ୍ବର ପ୍ରଶ୍ନ, ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ ଘନ ଜଙ୍ଗଲରେ ପରିପୂର୍ଣ୍ଣ କାହିଁକି? 3 ନମ୍ବର ପ୍ରଶ୍ନ, ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର କାହିଁକି? 4 ନମ୍ବର ପ୍ରଶ୍ନ, ଆକ୍ରମଣକାରୀ ବ୍ୟବସାୟୀ ଓ ପରିବ୍ରାଜକମାନେ କେଉଁ ପଥ ଦେଇ ଭାରତକୁ ଆସନ୍ତି? 5 ନମ୍ବର ପ୍ରଶ୍ନ, ଭାରତର କେତୋଟି ପ୍ରାକୃତିକ ଅଞ୍ଚଳ ରହିଛି ଓ ସେଗୁଡ଼ିକ କ'ଣ କ'ଣ?